ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଆସୁଛନ୍ତି ଚେଲା କୁମାର ଅନୁଙ୍କ ସୁରକ୍ଷାକୁ ନେଇ ଅଡୁଆରେ କଂଗ୍ରେସ ନିରଞ୍ଜନ ନରସିଂହଙ୍କ ବୟାନକୁ ନେଇ ଦଳରେ ଭିନ୍ନମତ ଭକ୍ତ କହିଲେ ମନ୍ତ୍ରୀଙ୍କ ଇସ୍ତଫା ହେଉଛି ଏଆଇସିସିର ଦାବି ପଦ୍ମଭୂଷଣ ଏମ୍ଡିଏଚ୍ ମସଲା ମାଲିକ ମହାଶୟ ଧର୍ମପାଳ ଗୁଲାଟିଙ୍କ ପରଲୋକ 98 ବୟସରେ ଦିଲ୍ଲୀର ଏକ ହସ୍ପିଟାଲରେ ଦେହାନ୍ତ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଯୋଗୁଁ 3 ସପ୍ତାହ ହେଲା ଚାଲିଥିଲା ଚିକିତ୍ସା ଭିଜିଲାନ୍ସ ଜାଲରେ ମୁରଲୀ ବାହାଲ ରେଞ୍ଜର ପ୍ରସାଦ ନାୟକ ହାଟପଡ଼ା ବାସଭବନ ସମେତ ବେଳପଦର ଫାର୍ମ ହାଉସ୍ରେ ଚଢ଼ାଉ ଆୟବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3ଟି ସ୍ଥାନରେ ଏକକାଳୀନ ରେଡ୍ ପାଠକ ସମ୍ପତ୍ତିର ଖୋଲତାଡ଼ ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବେ ଅଭୟକାନ୍ତ ଓ ପୁଅ ଆକାଶ କୋଟି କୋଟି ଟଙ୍କା ଦୁର୍ନୀତି ନେଇ ଜେରା କରିବ ଏସ୍ଆଇଟି ବାଲେଶ୍ୱରରେ 2ଟି ଏଟିଏମ୍ ଲୁଟ୍ ଗ୍ୟାସ୍ କଟର ସାହାଯ୍ୟରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଘଟଣାସ୍ଥଳରେ ସୋର ପୋଲିସର ତଦନ୍ତ ଆରମ୍ଭ କେତେ ଟଙ୍କା ଲୁଟ୍ ହୋଇଛି ଆସିନି ସ୍ପଷ୍ଟ ଚିତ୍ର ଆଜି ବୀରମିତ୍ରପୁର 12 ଘଣ୍ଟିଆ ବନ୍ଦ ହାଜତ ମୃତ୍ୟୁ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦୋକାନ ବଜାର ବନ୍ଦ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ଦେଶର ସବୁ ଥାନାରେ ଲାଗିବ ସିସିଟିଭି ସିବିଆଇ ଏନ୍ଆଇଏ ଇଡିରେ ଜଗିବ କ୍ୟାମେରା ରହିବ ଅଡିଓ ରେକର୍ଡିଂ ସିଷ୍ଟମ ପଞ୍ଜାବ ହାଜତ ମୃତ୍ୟୁର ଶୁଣାଣିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ'ଣ ପଦକ୍ଷେପ ନେଲେ 6 ସପ୍ତାହରେ ଜଣାଇବେ ରାଜ୍ୟ ଆଜି ଅନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ ଚେନ୍ନାଇରେ ଆୟୋଜିତ କାର୍ଯ୍ୟକ୍ରମରେ 50 ଦିବ୍ୟାଙ୍ଗଙ୍କ କମାଲ 6 ଘଣ୍ଟାରେ 50 ଚେୟାର ପୁଣି ୱାର୍ଲଡ ରେକର୍ଡ ସେପଟେ ଦିବ୍ୟାଙ୍ଗରେ ଓଡ଼ିଶା ଦେଶରେ ନମ୍ବର 1 ଅଧିକାଂଶ ନିରକ୍ଷର 14% ମିଳିନି ସୁବିଧା ଶେଷରେ ରାଜ୍ୟରେ ବଢ଼ୁଛି ଶୀତ 4 ସହରର ତାପମାତ୍ରା 10 ଡିଗ୍ରୀ ତଳେ ସୋନପୁର ସବୁଠୁ ଥଣ୍ଡା ସହର 4ରୁ 5 ଦିନ ଭିତରେ ଆହୁରି କମିବ ତାତି